ବୋଲି ଆମର କଣ ଅଧିକାର ନାହିଁ? ଆମେ ବଡ ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ତମେ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ଆମେ ବଡ ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ଆମେ କଣ ପିଠା ଖାଇବୁ? ଆମେ କଣ ପିଠା ଖାଇବୁ? ବହୁତ ବାଟ ଏଇଠି ମୋ ସାଙ୍ଗମାନେ କହୁଛନ୍ତି ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ବହୁତ ବାଟ ବହୁତ ବାଟ ଏଇଠି ବହୁତ ବାଟ ଏଇଠି ବହୁତ ବାଟ ତୁ ଅଷ୍ଟମୀ ହବୁନି, ତୁ ଅଷ୍ଟମୀ ହବୁନି, ତୁ ଅଷ୍ଟମୀ ହବୁନି, ତୁ ଅଷ୍ଟମୀ ହବୁନି, ତୁ ମୋ ସାଙ୍ଗମାନେ କହୁଛନ୍ତି ତୁ ଅଷ୍ଟମୀ ହବୁନି, ତୁ ଅଷ୍ଟମୀ ହବୁନି, ତୁ ଅଷ୍ଟମୀ ହବୁନି, ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ବହୁତ ବାଟ ଏଇଠି ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ଆମେ ବି ଦେଖାଉ, ଆମେ ଅଷ୍ଟମୀ ହେଇଛୁ, ଆମେ ବି ଦେଖାଉ, ଆମେ ଅଷ୍ଟମୀ ହେଇଛୁ, ଆମେ ବି ଦେଖାଉ, ଆମେ ଅଷ୍ଟମୀ ହେଇଛୁ। ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି, ତୁ ଅଷ୍ଟମୀ ହବୁନି, ଆମେ କଣ ପିଠା ଖାଇବୁ? ତୁ ଅଷ୍ଟମୀ ହବୁନି, ଆମେ କଣ ପିଠା ଖାଇବୁ? ତୁ ଅଷ୍ଟମୀ ହବୁନି, ଆମେ କଣ ପିଠା ଖାଇବୁ? ତୁ ଅଷ୍ଟମୀ ହବୁନି,